ହେଇ ପରା ବଂଶୀ ଆସିଲାଣି। ବଂଶୀ ଆସ ବାଣ ଫୁଟେଇବା। ହଇରେ କଳିଯୁଗ ଶେଷ ହବାକୁ ବସିଲାଣି, ତୁ ଛୁଆଙ୍କ ସାଙ୍ଗେ ବାଣ ଫୁଟାଇବାକୁ ବାହାରି ପଡୁଛୁ। ଆରେ ଶୁଣୁ, ଯେତିକି ଦିନ ବଞ୍ଚିବୁ ଖେଳି ବୁଲି ଜୀବନକୁ ଉପଭୋଗ କର। ନେ ରକେଟ ବାଣ ଫୁଟା। ଆରେ ନାଇଁ ବା, ମତେ ସୁନ ଫୁଟକା ଦେ, ମୁଁ ଫୋପାଡ଼ିକି ଫୁଟେଇବି। ରକେଟ ବାଣ ହବନି ରେ ବାପା। କାକା କାଇଁ କହୁନ ଟିକିଲି ବାଣ ଫୁଟେଇବ? ଦେବି କି? ଖୁସି ପାଇଁ ଆଣିଥିଲି। ଓହୋ, ସବୁବେଳେ ତ ଖାଲି କଥାରେ ପବନ ଛାଡ଼ିଲା ଆଉ। କଣ ଭାବୁଛି କି ମତେ? ପିଲାଦିନେ ଏଇ ହାତରେ କେତେ ହାବେଳି ଲଙ୍କା ବାଣ ଧରେ ଫୁଟେଇଛି, ଏବେ ଦେଖିବୁ।